ଆସନ୍ତା ନିର୍ବାଚନରେ କ'ଣ ହେବ ବିଧାୟକ ତଥା ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀଙ୍କ ଭାଗ୍ୟ? ପୁଣି ରେଡ଼ାଖୋଲରୁ ପ୍ରାର୍ଥୀ ହେବେ ନା ଆଉ କେଉଁଠୁ ଲଢ଼ିବେ? ଅବା ତାଙ୍କୁ ଲୋକସଭା ନିର୍ବାଚନ ପାଇଁ ଟିକେଟ୍ ଦେବ ଦଳ? ରେଡ଼ାଖୋଲରେ ରାଜନୈତିକ ଖଟିରେ ଏବେ ଜୋର ଧରିଛି ଏହି ଚର୍ଚ୍ଚା। ତେବେ ଏହା ଭିତରେ ବିଜେଡି ଟିକେଟ୍ ଆଶାୟୀ ଭାବେ ଆଗକୁ ଆସୁଛି ବିଜେଡିର ଭେଟେରାନ୍ ଲିଡର ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ। ନିର୍ବାଚନ ମଣ୍ଡଳୀରେ ଏବେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପୋଷ୍ଟର ବି ଛାଇ ଯାଇଛି। 2009ରେ ଏଇଠୁ ଜିତି ବିଧାନସଭା ଯାଇଥିଲେ ପ୍ରସନ୍ନ, ଏଣୁ ପ୍ରାର୍ଥୀ ବଦଳାଇବାକୁ ଚାହିଁଲେ ଅଭିଜ୍ଞତା ଦୃଷ୍ଟିରୁ ପ୍ରସନ୍ନଙ୍କୁ ବାଛିପାରେ ବିଜେଡି। ସେପଟେ ରୋହିତଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ ଏବେ ବି ସନ୍ଦିହାନ। ଉଚ୍ଚଶିକ୍ଷା ବିଭାଗର ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଥିଲା ବୋଲି ସେତେବେଳେ କାରଣ ଦର୍ଶାଯାଇଥିଲା। ଏବେ ଏହାର କିଛିଦିନ ପୂର୍ବରୁ 60 ବର୍ଷ ବୟସ ଉପରେ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଥିଲେ ରୋହିତ। 60 ବର୍ଷରୁ ଅଧିକ ହେଲେ ରାଜନୀତିରୁ ଅବସର ନେବା ଉଚିତ ବୋଲି କହିଥିଲେ ରୋହିତ, ତେଣୁ 60 ବର୍ଷ ବୟାନ ରୋହିତଙ୍କ ପାଇଁ ଅଡ଼ୁଆ ହେଲା ବୋଲି ଚର୍ଚ୍ଚା ହୋଇଥିଲା। ଏହା ପୂର୍ବରୁ ମଧ୍ୟ ରୋହିତ ଅନେକ ମାମଲାରେ ବିବାଦୀୟ ହୋଇପଡ଼ିଥିଲେ, ତେଣୁ ଏଥର ଟିକେଟ୍ ବାଣ୍ଟିବା ବେଳେ ବିଜେଡି ସୁପ୍ରିମୋଙ୍କ ମନରେ ସେସବୁ ଜିନିଷ ମଧ୍ୟ ଥିବ ନିଶ୍ଚୟ। ତେବେ ଏହା ବାଦ୍ କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ସଞ୍ଜିତ ମହାନ୍ତିଙ୍କ ସହ ପ୍ରମୋଦ ବେହେରା ଓ ପ୍ରଦୀପ ପ୍ରଧାନ ମଧ୍ୟ ବିଜେଡିରୁ ଟିକେଟ୍ ଆଶାୟୀ ରହିଛନ୍ତି। ଦେଖ, ଆମେ ଗୋଟେ ଦିନ ଲାଗି ରଣନୀତି ନାଇଁ କରୁ, କି ନିର୍ବାଚନକେ ଦେଖିକି ଆମେ ଯେନ୍ତା ବିଜେପି ଦଳ ନିର୍ବାଚନକେ ଦେଖିକି ଏଛେନ୍ ରଣନୀତି କରୁଛନ୍, ଗୋଟେ ଅଭୂତପୂର୍ବ ମାର୍ଜିନ୍ ହେବା ମାନେ ଆମେ ବି ନାଇଁ ଜାନି। ଏଇଟା କାହିଁକି ମୁଁ ଯେନ୍ତା କହିଲି, ଏଇଟା ଲୋକଙ୍କର ନିର୍ବାଚନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5T ଅଧ୍ୟକ୍ଷ ମହୋଦୟ, ଯଦି ମୋର ପୂର୍ବତନ କେସ୍ ଯେଉଁ ଆମର ଚାକିରି ରେକର୍ଡ଼କୁ ଦେଖି ହୃଦବୋଧ କରନ୍ତି ଯେ ମୁଁ ନିଶ୍ଚିତ ଭାବରେ ମୋର ଅଭିଜ୍ଞତାକୁ ପାର୍ଥକ୍ୟ କରି ମୁଁ ରୁରାଲ ଅଞ୍ଚଳରେ ଯେହେତୁ ବସବାସ କରି ଆସିଛି, ତାଙ୍କର ଚଳଣି ଜାଣିଛି, କ'ଣ ତାଙ୍କର ଦରକାର ଏବଂ ଡେଭଲପମେଣ୍ଟଟା କେମିତି ତ୍ୱରାନ୍ୱିତ ହୋଇପାରେ, ମୁଁ ନିଶ୍ଚିତ ଭାବରେ ଅଭିଜ୍ଞତାକୁ ପାର୍ଥକ୍ୟ କରି ଏଟା ସଫଳ ହୋଇପାରିବ ବୋଲି ଆଶା କରୁଛି ଏବଂ ସମସ୍ତଙ୍କ ସହଯୋଗ କାମନାରେ ନିଶ୍ଚିତ ଭାବରେ ମୁଁ ଏଇଠି ଆଗେଇ ପାରିବି ବୋଲି ମୋ ଧାରଣା ଅଛି, ଦଳରେ ଅଛି। ଆଶା ତ ନିଶ୍ଚିତ କରିବି ଯେ ଆଗାମୀ ନିର୍ବାଚନରେ ଆମ ପ୍ରିୟ ସଭାପତି ନିଶ୍ଚିତ ଭାବରେ ସେ ମୋ କଥା ଚିନ୍ତା କରିବେ। ସେ ଯଦି ମୋ ଉପରେ ଭରସା କରିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆଗାମୀ ଦିନରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଆଶା ରଖିବି। ସେପଟେ ଗତଥର ବିଜେପି ଟିକେଟ୍ରୁ ଲଢ଼ି ଦମଦାର ଫାଇଟ୍ କରିଥିଲେ ଦେବେନ୍ଦ୍ର ମହାପାତ୍ର, ତେଣୁ ଏଥର ମଧ୍ୟ ରେଡ଼ାଖୋଲରୁ ବିଜେପି ତାଙ୍କୁ ମଇଦାନକୁ ଓହ୍ଲାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଦେବେନ୍ଦ୍ର ମଧ୍ୟ ଗ୍ରାଉଣ୍ଡ ଜିରୋରେ ରାତି 3-1 କରିଦେଇଛନ୍ତି, ବିଶେଷ କରି ସଂଗଠନ ସଶକ୍ତ କରିବା ପାଇଁ ପୁରା ଦମଖମ ଲଗାଇଛନ୍ତି ଦେବେନ୍ଦ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା କେମିତି ଗ୍ରାଉଣ୍ଡ ଜିରୋରେ ପହଞ୍ଚିବ ସେ ନେଇ ପୁରା ଦମଖମ ଲଗାଇଛନ୍ତି ଦେବେନ୍ଦ୍ର। ଲଗାତାର ଭାବେ ବିଜେଡି ସରକାର ବିରୋଧରେ ମଧ୍ୟ ଗର୍ଜୁଛନ୍ତି, ତେଣୁ ଏଥର ପ୍ରାର୍ଥୀ ହେଲେ ସେ ମଧ୍ୟ କରିସ୍ମା କରିବା ଆଶାରେ। 3 ତାରିଖ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ IIM ଉଦ୍ଘାଟନ କରବାର୍ ଲାଗି। ଇ ସବୁ ଯେନ୍ ପ୍ରଧାନମନ୍ତ୍ରୀଙ୍କର ଯେତେ ଜନକଲ୍ୟାଣକାରୀ ଯୋଜନା, ଇ ଜନକଲ୍ୟାଣକାରୀ ଯୋଜନାକେ ଆମେ ତଲକେ ନେଇକିରି ପହଞ୍ଚାମୁ, ଘରେ ଘରେ ପହଞ୍ଚାମୁ, ଇତାକେ ନେଇକିରି ଆମେ ଆଗାମୀ ଦିନରେ ନିର୍ବାଚନ ଲଢ଼ମୁ। ଆଉ ମୋର ବିଶ୍ୱାସ ଯେ ଆଗାମୀ ଦିନରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ହେବ। ରେଡ଼ାଖୋଲରେ କଂଗ୍ରେସର ପାରମ୍ପରିକ ଭୋଟ୍ ନିଶ୍ଚିତ ଭାବେ ରହିଛି। ଗତ ନିର୍ବାଚନରେ ବି କଂଗ୍ରେସ ଏଠାରୁ 42,000 ଅଧିକ ଭୋଟ୍ ପାଇଥିଲା। କଂଗ୍ରେସ ମଧ୍ୟ ଫଳ କରିବାର ଆଶା ରଖିଛି। 2009, 2014 ଓ 2019ରେ ପ୍ରାର୍ଥୀ ହୋଇଥିବା ଭେଟେରାନ୍ କଂଗ୍ରେସ ନେତା ଆସଫ ଅଲ୍ଲୀ ଖାନ୍ ପୁଣି ଥରେ ଏଠାରେ କଂଗ୍ରେସ ଟିକେଟ୍ରୁ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଏବେ ଆସଫ ଅଲ୍ଲୀ କେଳେଙ୍କାରୀ କାର୍ଯ୍ୟ ପାଇଁ ଜେଲ୍ରେ, ସେ ଜେଲ୍ରୁ ବାହାରିବେ ଆଉ ଟିକେଟ୍ ନେବେ ତାହା ଉପରେ ବି ପ୍ରଶ୍ନବାଚୀ। ତଥାପି କଂଗ୍ରେସ ସମର୍ଥକ ଆସଫ ଅଲ୍ଲୀ ଟିକେଟ୍ ପାଇବେ ବୋଲି ଆଶା ବାନ୍ଧିଛନ୍ତି। ଆମ ନେତା ହେଉଛନ୍ତି ଆସଫ ଅଲ୍ଲୀ ଖାନ୍, ତାଙ୍କର ପ୍ରଚେଷ୍ଟାରେ ସବୁ ପଞ୍ଚାୟତରେ ଆମର ସଂଗଠନ ଗଢ଼ି ଉଠିଛି। ଗରିବମାନଙ୍କର ଯେଉଁ ସମସ୍ୟା, ସେ ସମସ୍ୟାକୁ ନେଇକରି ଆମେ ଆଗାମୀ ରଣନୀତି 24 ନିର୍ବାଚନୀ ଲଢ଼ିବୁ। ରେଡ଼ାଖୋଲରେ ବିଗତ 3 ନିର୍ବାଚନରେ ବିଜେଡି ବାଛି ମାରିଥିବା ବେଳେ କଂଗ୍ରେସ 2 ନମ୍ବରରେ ରହିଥିଲା। ତେବେ ପୂର୍ବରୁ ବିଜେପି କଂଗ୍ରେସ ମଧ୍ୟରେ ଭୋଟ୍ର ବ୍ୟବଧାନ ପାଖାପାଖି 10,000 ରହୁଥିବା ବେଳେ ଗତ ନିର୍ବାଚନରେ 500 କମ୍ ଭୋଟ୍ ଥିଲା। ତେଣୁ ଏଥର ବିଜେପି ବିଜେଡି ମଧ୍ୟରେ ମୁଖ୍ୟ ଫାଇଟ୍ ହେବାର ଆଶା କରାଯାଉଛି।
ଏଡ଼ାଖୋଲରୁ କ୍ୟାମେରା ପର୍ସନ ରୋହିତ ସିଂହଙ୍କ ସହ ଶଙ୍କର ପୁଷ୍ଟି ଓ ମଳୟ ଭୋଇ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।